ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ଯେହେତୁ ଆଜି ଥିଲା ଆମିଷ ବାର, ମମି କହିଲା ଆମେ ବି ଟିକେ ରଖିଦେବା ମାଛ। ତ ମାଛ ଭାଇ ଆମ ପାଇଁ ଗୋଟେ ମାଛ କାଟି ସାରିଲା ପରେ ମୁଁ ନେଇକି ଘରକୁ ପଳେଇଥିଲି ଆଉ ମମି କରିଦେଇଥିଲା ମାଛ ତରକାରୀ। ବାପାଙ୍କର ମୋର ଖାଇସାରି ଆଜି ଟିକେ ଇଚ୍ଛା ହେଇଥିବାରୁ ନେଲ୍ ପଲିସ୍ ଲଗେଇ ଦେଇଥିଲି। ଆଉ ପାଗଟା ବି ଆଜି ବହୁତ ଭଲ ଥିଲା। ଆଉ ଏପଟେ ଆସି ଦେଖିଲା ବେଳୁ ବାପା ଆଣିଛନ୍ତି ଏତେ ବଡ଼ କଦଳୀ କାନ୍ଦି। ଏଇଟା ସ୍ପ୍ରେ ଦିଆ ହେଇଗଲେ ନା, ଆକୁ ମୁଁ କୁଚୁ କୁଚୁ କରି ଖାଇଦେବି ମାଙ୍କଡ଼ ଭଳି। ତାପରେ ଟିକେ ସନ୍ଧ୍ୟାବେଳେ ବାପା କହିଲେ କି ନେ ଏଇ 5 ଟଙ୍କାଟା। ମୁଁ କହିଲି, କଣ ମତେ କଲେଜ ଖର୍ଚ୍ଚ ପାଇଁ ଦଉଛୁ କି? ନା, ନାଇଁ, ଯା ଚିକେନ ଆଣିବୁ। ମୁଁ କହିଲି, ଆଜି ଡବଲ ଧମାକା। କଣ କହୁଛନ୍ତି, ଚକୁଳି ଖାଇବା ଲୋକ ବିନ୍ଦ କଣ ଗଣୁଛୁ? ଭାବିଲି, ଏଇଟା ତ ଠିକ କଥା। ମୁଁ ଖାଇବା ଲୋକ, ଏତେ କଥା କଣ ଭାବିବି? ମୁଁ କିଚେନ କାଉଣ୍ଟର, ସରି ସରି, A few chicken moments କାଉଣ୍ଟରରେ later. ପହଞ୍ଚି ଯାଇଥିଲି। ଆଉ ମୁଁ ଭାବିଲି ଆଜି ମୁଁ ଏକା ଖାଉଛି, ଦେଖିଲା ବେଳକୁ ଏତେ ସାରା ଲୋକ। ଲାଷ୍ଟ ଆଣିକି ଆସିଲା ବେଳକୁ ଗଣେଶ ପୂଜା ପାଇଁ ଆମ ଟେଣ୍ଟ ବନ୍ଧା ହେଇଯାଇଥିଲା। ଆଗକୁ ଗଣେଶ ପୂଜା ବ୍ଲଗଟି ଦେଖିବାକୁ ରେଡି ଥାନ୍ତୁ। ତାପରେ ଆସିକି ମମି ଯେହେତୁ କଷା କରିଥିଲା, ମୁଁ ସେଥିପାଇଁ ଭାତ ଆଉ କଷା ଆଣି ଖାଇ ଦେଇଥିଲି। ରହିଲି, ନେକ୍ସଟ ଭିଡ଼ିଓ ନିଶ୍ଚୟ ଦେଖା ହବା।